ଗାଁରେ ଆମେ ଦୃହ ଆଦିବାସୀ ମହିଳା ମହାସଂଗଠନ ଗଠନ କରି କିଛି ମା ଏକାଠି ହେଇକିନା ଆମେ ଗାଁରେ ଯେଉଁ ସମସ୍ୟା ହେଉଛି ରାସ୍ତାଘାଟ ପାଣିର ଯେଉଁ ପଢ଼ାପଢ଼ି ପାଇଁ ସାର୍ଟିଫିକେଟ୍ ଅସୁବିଧା ସେଇ ସୁବିଧାକୁ ନେଇ CUST ତରଫରୁ କିଛି ସହଯୋଗ ମାଗି ଆମେ ଆଗକୁ କାମ କରୁଛୁ। ଆମର ଆଗରେ ବହୁତ କଷ୍ଟ ଥିଲା, ଆମେ ଏମିତି ଏଇ ଭୁବନେଶ୍ୱର ଜାଗାରେ ଆମେ ଦେଖିନଥିଲୁ। ଏଇ CUST ତରଫରୁ ମୁଁ ଆଜି ଏଇ ଭୁବନେଶ୍ୱର ଜାଗାରେ ଆସିକିନା ପହଞ୍ଚିଛି। ମୋତେ ଦୁଇ ପଦ ଏଇ CUST ଶିଖେଇଛି, ମୁଁ ନିଜେ ଗର୍ବିତ। ଯେଉଁ କୋଣରେ ଥିଲି ଆଜି ସେଇ କୋଣରେ ଆହୁରି ନାହିଁ, ମୁଁ ବାହାରକୁ ବାହାରିଛି ଲୋକଙ୍କ କାମ କରିବା ପାଇଁ। ଭାବୁଥିଲି କେମିତି ଗାଁଟି ମୁଁ କେବେ ଚାକିରି କରିବାର ଇଏ ହେଇ ନାହିଁ, କିନ୍ତୁ ମୁଁ ସମାଜ ସେବାରେ ସାମିଲ ହେଇଛି। ମୁଇଁ ଭାବୁଛି ଗାଁ କେମିତି ଭଲ ହବ, ପିଲା ଯେମିତି ପାଠ ପଢ଼ିବେ, ଗାଁ କେମିତି ଉନ୍ନତି ହବ, ବିକାଶ ହବ, ସେଇ ପଦକ୍ଷେପ ନେଇ ଆମର ଯେଉଁ 2013 ଦୁରୁଆ ଜାତିର ସାର୍ଟିଫିକେଟ୍ ଦେଉଥିଲେ, କିନ୍ତୁ 2013 ପରେ କ'ଣ ହଠାତ୍ ହେଲା ମୁଁ ଜାଣିନି, ସାର୍ଟିଫିକେଟ୍ ଦେବା ବନ୍ଦ କରିଦେଲେ। କିନ୍ତୁ ଆମେ ଏ ରାଜ୍ୟ ଏଇ CUST ତରଫରୁ ଏଇ CUST ଅଫିସରେ ଆସିକିନା ଆମେ ଏଇ ଏଇ ରାଜ୍ୟରେ ବହୁତ ଲୋକ ପ୍ରତିନିଧି ଓ ସରକାରୀ କର୍ମଚାରୀକୁ ବହୁତ ଚିଠି ଲେଖିଛୁ। ଯେଉଁ ଗାଁରେ ଗୋଟେ ସାତଖଣ୍ଡ ଗାଁ, ସେଠି ପାଣିର ଅସୁବିଧା ହେଇଯାଇଛି, ମୋତେ ବହୁତ କାହିଁକିନା ଖୁସି ଲାଗୁଛି।